हाय जय जगन्नाथ सांग मैंने आशा करे आप समस्त भले थे खुशी थे चलते जानवे आज सब बड़ अपडेट आज मुझे गोटे वीडियो रे मो घर योजना केमी अप्लाई कराए पीएम किसान अप्लाई कराए पीएम किसान अपडेट किपर कराए काली योजना समस्त तथ्य मुझे वीडियो जन फास्ट जाना मो घर कि अप्लाई करा आपण समस्त जानते मो घर आसंता 16 जून 2023 तारीख पर्यंत ठारु आप अप्लाई स्टार्ट करेंगे तेल आम मो घर आप्लाय करा 16 जून 2023 करे मुझे गोटे वीडियो छाड़ी से आप संपूर्ण तथ्य पाइजे मो घर किपर आप्लाय कराए कि चलते आम जाणीद मो घर आप्लाय करा डॉक्यूमेंट कौन कौन दरकार देखो फास्ट तो आप गोटे लोन आप्लाय कले आप आधार कार्ड बैंक पासबुक घर वाड़ी पट्टा फटो पैन कार्ड यही सब डॉक्यूमेंट कंपलसरी दरकार आम चलत आगर यही सब डॉक्यूमेंट रेडी कर रखीद जहाँफल मो घर आप्लाय कर आमको सुविधा हे जाना आम पीएम किसान किपर आप्लाय करवा देखते फास्ट गूगल क्रोम आप सर्च मारे पीएम किसान आसगला सर्च मारे पीएम किसान सर्च मार सर देखते आपरी गोटे फर्म शो कर देखु यहपर गोटे फर्म शो कर फास्ट देखिए पीएम किसान सामान निधि तापर क्लिक करेंगे क्लिक कलापर आपण आसीज मेन पेज देख मेन पेज आसी जाए आपन कौन करना टी उपरको स्क्रोल करी लिखाई थी न्यू फार्मर रजिस्ट्रेशन तापर आप क्लिक करेंगे न्यू फार्मर रजिस्ट्रेशन क्लिक कले आपको आप फर्मटा टोटाल शो कर देखो तो फर्मटा शो कलापर आप देखते फर्मटा फिल्म मन रखिथे आप मोबाइल की डेस्कटॉप मोड करके ही देखिए ना तो आप शो कर देखो आम न्यू फर्म रजिस्टर क्लिक करे फर्म टी आसीजो टे वेट करा पड़ो जेहेतु पीएम किसान साइट सब स्लो रोच देखु फर्म टी पूरा आसीगला देखते टोटाल आसीगला ये आप फास्ट देखु न्यू फार्मर रजिस्ट्रेशन फर्म ये न्यू रजिस्ट्रेशन फर्म मानने टोटाल फर्म टा ओपन होगापर आप डिटेल्स मारे फास्ट आप मारे आप आधार नंबर जब आप नुआ आप्लाय करते आप आधार नंबर मारे 9462 834485 834485 देख मो आधार नंबर मारिदेगी तापर आपण मोबाइल नंबर आपणकर आधार रे को मोबाइल नंबर लिंक अच्छी आप मोबाइल नंबर को मारे मो 8328947717 देखते मो मोबाइल नंबर मारिदेगी तापर आपण कोठू अप्लाई करछने आपण को स्टेट ओडिसा कि आपण अलगा जोठू आपण ओडिसा ही मारे देखु आम ओडिसा देखिया ओडिसा मारे तापर आप तलू पलासी कैप जो लिखाई तापर क्लिक करेंगे ये गोटे लेफ्ट साइड गोटे कैप शो कर एंट्री करेंगे डब्ल्यू यू सी क्यू डब्ल्यू एच तापर गेट ओटीपी ऊपर क्लिक कर करदे तापर गेट ओटीपी ऊपर क्लिक करले देखो मुझे ओटीपी मार सारापर फर्म टी पूरा ओपन होगा आपड़ी चाहिए एवं आप्लाय हो पीएम किसान आपड़ शीघ्र आसी जेको जनसेवा केन्द्र हो मो सेवा केन्द्र हो आपकी आप्लाय करें देखो आप फास्ट आप चूज कले डिस्ट्रिक्ट चूज कले सब डिस्ट्रिक्ट चूज कले ब्लक आप ब्लक जाटा चूज कले आप भिलेज मैंने कौ ग्राम आपणकर चूज कले फार्मर नेम यहाँ आप चूज कर पड़ोनि कहीं आप जो आधार से भेरीफाई हो फास्ट लगइन कराए आधार जहाँ ना थोड़े कंपलसरी पलैस जेंडर भी पलैस खाली आपको काटागोरी सिलेक्ट कराया पड़ो काटागोरी मैंने आप काटागोरी जाती कौन एस सी एस टी ओ बी सी कि जेनराल से पकेबे फार्मर टाइप ये चूज करेंगे फार्मर टाइप आप लिखे स्मल 1.2 हेक्टर भी अदर आपड़ी स्मल कि 1.2 हेक्टर भितर जमी थोड़ा आप लिखे कि कम थी अदर लिखे तापर आप
ଆଇଡେଣ୍ଟି ଟାଇପ୍ ତ ଆଧାର କାର୍ଡ଼ ଆପଣଙ୍କର କମ୍ପଲସରି ସେକୁରୁ ଆସିବ, ଆଧାର ନମ୍ବର ବି ଆପଣଙ୍କର ସେଠୁ କମ୍ପଲସରି ସେଟ୍ ହେଇଯିବ, ଆପଣଙ୍କୁ ସୋ କରିବନି, ମୋବାଇଲ ନମ୍ବର ବି ଆପେ ଆପେ ସୋ ହେଇଯିବ, ଆଡ୍ରେସ୍ ବି ଆପଣଙ୍କର ଆଧାର କ୍ୟାପଚର୍ ହେଇଯିବ, ନାଁ ଆପଣଙ୍କର ଆଧାର କ୍ୟାପଚର୍ ହେଇଯିବ। ଏଇଟା ମେନ୍ ରହିଲା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇ ଡ଼ି। ଏଇଠି ବହୁତ ଲୋକ ଭାବନ୍ତି ଆମର ତ ଲ୍ୟାଣ୍ଡ ରେଜିଷ୍ଟର ଆଇ ଡ଼ି ନାହିଁ, ଆମେ କ'ଣ କରିବୁ କେମିତି ପକେଇବୁ, କିଛି ନାହିଁ। ଆପଣଙ୍କର ଆପଣଙ୍କ ନାଁରେ ଜମି ବାଡ଼ି ପଟ୍ଟା ଥିବ କି ଆପଣଙ୍କ ବାପାଙ୍କ ନାଁରେ ଜମିବାଡ଼ି ପଟ୍ଟା ଥିବ, ସେଇ ଜମିବାଡ଼ି ପଟ୍ଟାର ଖାତା ନମ୍ବରକୁ ଏଇଠି ଆପଣ ପକେଇ ପାରିକି ଆପଣ ପିଏମ୍ କିସାନ ଆପ୍ଲାଏ କରିପାରିବେ। ଆପଣ ଜମାରୁ ବ୍ୟସ୍ତ ହେବେନି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇ ଡ଼ି ଆମର କମ୍ପଲସରି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇ ଡ଼ି ପକେଇବେ, ନାହିଁ ତ ଆପଣଙ୍କ ଘରର ଜମି ଯେଉଁ ଆପଣ ଅଛି ଚାଷ ଜମିର ତାର ଖାତା ନମ୍ବର ଆପଣ ଏଠି ପକେଇକି ଆପଣ ପକେଇ ପାରିବେ। ଏଠି ତାପରେ ଦେଖନ୍ତୁ ରେସନ୍ କାର୍ଡ଼ ନମ୍ବର, ଆପଣଙ୍କ ଫ୍ୟାମିଲିରେ ରେସନ୍ କାର୍ଡ଼ କମ୍ପଲସରି ଥିବା ଦରକାର। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ପକେଇବେ, ତାପରେ ଏଠି ଦେଇଛି ଆସେପ୍ଟେନ୍ସ ଅଫ୍ ପିଏମ୍ କିସାନ ମନ୍ଧନ ଯୋଜନା, ଏଠି ଆପଣ ୟେସ୍ କି ନୋ ମାରିବେ, ଆପଣ ଯଦି ପାଇଥିବେ ୟେସ୍ ନାଇଁ ତ ନୋ ମାରିବେ। ତାପରେ ଦେଇଛି ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ, ମାନେ ଏଠି ଆପଣଙ୍କୁ ଆର୍ଡ଼ରେ ମାଇଲେ ଦେଖନ୍ତୁ ଆର୍ଡ଼ରେ ମାଇଲେ ଆପଣଙ୍କୁ ଆସିବ ଟୋଟାଲ ଆପଣଙ୍କର କେତେଟା ପଟ୍ଟା ଅଛି ସବୁ ଦେଖନ୍ତୁ ଲ୍ୟାଣ୍ଡ ଡିଟେଲ୍ସ, ସର୍ଭରି ଖାତା ନମ୍ବର, ମାନେ ଆପଣ ଯେଉଁ ପ୍ଲଟ୍ଟା ଜମିଟା ଦେବେ ତା'ର ଗୋଟେ ଖାତା ନମ୍ବର ଦେଖିବେ ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ, ସେ ଖାତା ନମ୍ବରଟା ଏଠି ଏଣ୍ଟ୍ରି କରିବେ। ତା'ପରେ ଖର୍ସା ନମ୍ବର ହେଲେ ଆପଣ ପ୍ଲଟ୍ ନମ୍ବର ଆପଣଙ୍କର ଏଣ୍ଟ୍ରି କରିବେ। ତା'ପରେ ଏରିଆ, ଆପଣଙ୍କ କେତେ ଏରିଆର କି କେତେ ହେକ୍ଟର ସେଇଟା ଆପଣଙ୍କର ପଟ୍ଟାର ବ୍ୟାକ୍ ସାଇଡ଼୍ରେ ଲେଖା ହେଇଥିବ, ସେଠି ଲେଖିବେ। ଲ୍ୟାଣ୍ଡ ଟ୍ରାନ୍ସଫର ସ୍ଟାଟସ୍, ଏଇଟା ବିଫୋର 1/2/2019 ଆଫ୍ଟର 1/2/2019, ଯଦି ପୂର୍ବରୁ ହେଇଥିବ କି ପରେ ହେଇଥିବ ଆପଣ ସେଇଟା ଚୁଜ୍ କରିବେ। ଲ୍ୟାଣ୍ଡ ଟ୍ରାନ୍ସଫର ଡିଟେଲ୍ସ, ଏଇଟା ଡିଟେଲ୍ସରେ ଆପଣ ମାରିବେ, ଦେଖନ୍ତୁ ଡେଥ୍ ଅଫ୍ ହଜବ୍ୟାଣ୍ଡ, ଡେଥ୍ ଅଫ୍ ଫାଦର, ପରଚେଜ୍ ଅଫ୍ ଲ୍ୟାଣ୍ଡ, ଆପଣ ବହୁତ ଲୋକ ଆପଣ ପରଚେଜ୍ ଅଫ୍ ଲ୍ୟାଣ୍ଡ ମାରିବେ। ଲ୍ୟାଣ୍ଡ ମାରି ଡେଟ୍, ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ, ଆପଣ ପଟ୍ଟାର ଫାଷ୍ଟ ପେଜ୍ର ତଳେ ଗୋଟେ ଡେଟ୍ ଲେଖା ହେଇଥିବ ଦେଖିବେ, ସେ ଡେଟ୍ଟା ଆପଣ ଲେଖିବେ ପଟ୍ଟାର ଫାଷ୍ଟ ପେଜ୍ର ତଳେ ଲେଖା ହେଇଥିବ। ତାପରେ ଏଠି ଲେଖା ହେଇଥିବ ପଟ୍ଟା ନମ୍ବର ଫମ୍ବର ସବୁ ଡିଟେଲ୍ସ ଦେଲା ପରେ ଏଠି ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣ ଧରନ୍ତୁ ଗୋଟେ ପଟ୍ଟାରେ 5 ପ୍ଲଟ୍ ଅଛି, ଆପଣ ଏଇଟା 5 ଆଡ଼୍ କରିବାକୁ ପଡ଼ିବ। ଆପଣ ଥରେ ଆଡ଼୍ କଲେ ଗୋଟିଏ ପ୍ଲଟ୍ ହିଁ ଆଡ଼୍ ହେବ, ଆପଣ ତାକୁ ମନେ କରିକି 5 ପ୍ଲଟ୍ ମାନେ 5 ଆଡ଼୍ କରିବେ। ତାପରେ ଆଡ଼୍ କଲା ପରେ ଆପଣଙ୍କର ଏଇଠି ସୋ କରିବ, ଉପରେ ପଟ୍ଟାର ଡିଟେଲ୍ ସୋ କରିବ 5। ତାପରେ ଦେଖାଇ ତଳେ ଅପଲୋଡ଼ ସପୋର୍ଟିଂ ଡକ୍ୟୁମେଣ୍ଟ, ଡକ୍ୟୁମେଣ୍ଟ ମାନେ ଆପଣଙ୍କର ଯେ ଆପଣ ପଟ୍ଟା, ବ୍ୟାଙ୍କ ପାସ୍ବୁକ୍, ଆଉ ଆପଣଙ୍କର ଯେଉଁ ବି ଡକ୍ୟୁମେଣ୍ଟ ଅଛି ତାକୁ 100 KB ଭିତରେ ଆପଣ PDF କରିକି ଏଠି ଆପଣ ଅପଲୋଡ଼ କରିକି ସେଭ୍ ମାରିବେ। ସେଭ୍ ମାରିଲା ପରେ ସେ ଆପଣଙ୍କ ଠୁ ନମ୍ବର ଆସିଯିବ, ସେ ନମ୍ବରକୁ ଆପଣ ସେଭ୍ କରିବେ, ସେଭ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଆମେ ଯଦି PM କିସାନରେ ଟଙ୍କା ପାଉଥିବା କିନ୍ତୁ ଆମର ଭାବିବା ଆଉ କେତେ ଦିନ ହେଲା ପଇସା ଆସୁନି, ଆମର କ'ଣ ପାଇଁ ଆସୁନି, KYC କିପରି ଚେକ୍ କରିବା। ଯଦି ଆପଣ KYC କମ୍ପ୍ଲିଟ୍ ନ ହୋଇଥିବ ଆପଣଙ୍କ ଏକାଉଣ୍ଟରୁ ପଇସା ଆସିନଥିବ। KYC କମ୍ପ୍ଲିଟ୍ ହେବା ପାଇଁ ଆପଣଙ୍କ ଆଧାରରେ ମନେ ରଖିଥିବେ ମୋବାଇଲ ନମ୍ବର ଲିଙ୍କ୍ ଥିବା କମ୍ପଲସରି ଦରକାର। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ ତାହେଲେ ଆପଣ କାଳିଆ ପଇସା ହେଉ କି PM କିସାନ ହେଉ ଆପଣ କିଛି ବି ପାଇପାରିବେନି। ଚାଲନ୍ତୁ ଆମେ ଜାଣିବା ଆପଣଙ୍କ ଆଧାରରେ KYC କମ୍ପ୍ଲିଟ୍ ହେଇଛି କି ନାହିଁ, କି PM କିସାନରେ KYC କମ୍ପ୍ଲିଟ୍ ହେଇଛି ନାହିଁ ଚେକ୍ କରିବେ। ଆପଣ ତା'ର ମେନ୍ ସାଇଟ୍ ଯାଇ PM କିସାନ ସମାଧାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫାଷ୍ଟରେ ଆସିଯିବ ଆପଣଙ୍କର PM କିସାନ, ଦେଖନ୍ତୁ ଆସିଗଲା। ଏଇଠି ଦେଖନ୍ତୁ ଥିବ EKYC, ଏଇଠି EKYC ଲେଖା ହେଇଛି। ଏଇ EKYC ଉପରେ ଆପଣ କ୍ଲିକ୍ କଲେ ଆପଣ ଜାଣିପାରିବେ ଆପଣଙ୍କର ଆଧାରରେ ଲିଙ୍କ୍ ହେଇଛି କି ନାହିଁ PM କିସାନ। ଲିଙ୍କ୍ କଲା ପରେ ଆପଣଙ୍କର ଆଧାର ନମ୍ବର ମାଗିବ, ନମ୍ବର ମାରିକି ତାପରେ ଆପଣ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ମାଗି ସାରିଲା ପରେ ଗୋଟେ OTP ଯିବ, OTP ମାଗି ସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର UKYC କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ UKYC ଆଗରୁ କରିଦେଇଥିବେ ତାହେଲେ ଆପଣ ଆଧାର ନମ୍ବର ମାରିଲେ ଲେଖିବ ଅଲରେଡ଼ି ଏକ୍ଜିଷ୍ଟ, ଆପଣ ଘରେ ବସିକି ବି ଦେଖିପାରିବେ ଆପଣଙ୍କର UKYC ହେଇଛି କି ନାହିଁ। ଯଦି ହେଇଥିବ ଆପଣ ପୁରା ପଇସା ପାଇବେ, ଯଦି ନ ହେଇଥିବ ଆପଣ ପଇସା ପାଇବେନି। ତାପରେ ଆଉ ଗୋଟେ ଦେଖନ୍ତୁ ଏଠି ଲେଖିଛି ତଳେ ନେମ୍ କରେକ୍ସନ୍ ଆଜ୍ ପର୍ ଆଧାର, ଯଦି ଆପଣ କିଛି ଭୁଲଭାଲ ଥାଏ ସେ ଆପ୍ରେ କ୍ଲିକ୍ କରିକି ଆପଣ ଆଧାର ନମ୍ବର ଦେଇକି ଡିଟେଲ୍ସ ବି କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ବେନିଫିସିଆରୀ ଷ୍ଟାଟସ୍, ଆପଣଙ୍କର ମୁଁ ପକେଇଥିଲି କିନ୍ତୁ ମୋର ଏପର୍ଯ୍ୟନ୍ତ ଆସିନି, ମୋର କେଉଁ ମାନେ ହୋଲ୍ଡ ହେଇଛି କି ରିଜେକ୍ଟ ହେଇଛି ତାକୁ ଜାଣିବାକୁ ଚାହୁଁଛି, ମୋର ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କଲେ ଆପଣ ଆଧାର ନମ୍ବର ଦେଇକି ବି ଚେକ୍ କରିପାରିବେ।